ତାନେଶ୍ୱରୀ ପୀଠରେ ଆଦିତ୍ୟ ବାବା, ଇଏ ବାବା ନଣ୍ଡା ବାବା, ଇଏ ଶଙ୍କତରାଜ ପାଖରେ ଗୋଟେ ତାନେଶ୍ୱରୀ ପୀଠ କରି ସେଠି ବସିଛି। ସେଠି ସିଏ କହୁଛି ମୁଁ ଜଳରେ ଆହୁତି ଦେଉଛି। ଆରେ ଘିଅରେ ଆହୁତି ଦିଆଯାଏ, ଜଳରେ କେମିତି ଆହୁତି ଦିଆଗଲା? ଆରେ ଏଇଭଳି ଭଣ୍ଡ କଥା କହି ଝିଅ ବୋହୂମାନଙ୍କୁ ଡାକି ତାଙ୍କ ସହିତ ଅର୍ଦ୍ଧ ନଙ୍ଗଳ ହେଇ ନଙ୍ଗଳା ହେଇ ହେଲା ହୋମ ଯଜ୍ଞ କରୁଛି। ଭଣ୍ଡା ଭଣ୍ଡ ଆଦିତ୍ୟ କହୁଛି ମୁଁ ହେଉଛି ଜଗତ ଗୁରୁ। ଆରେ ତୁ କେଉଁ ଜଗତ ଗୁରୁ ନା ଜଗତ ଗାଣ୍ଡିମରା ତୁ? ଆଁ ଜଗତ ଗୁରୁ ପୁରୀରେ ବସିଛନ୍ତି ଶଙ୍କରାଚାର୍ଯ୍ୟ, ସିଏ ହେଲେ ଜଗତ ଗୁରୁ। ତୁ ଜଗତ ଗୋରୁ ଯଦି ହେଇଥିବୁ ଠିକ୍ କଥା, ଚଳିବ। ଆରେ ଭଣ୍ଡ, ସରକାରୀ ଜମି ଫମି ମାଡ଼ି ବସିଛୁ ତୁ। 1.5 ଏକର ଜମି ମାଡ଼ି ବସି ସରକାରଙ୍କର ସେଠି ଗୋଟେ ରାସଲୀଳା ଚଲେଇଛି। ହେଲା ଯେ ଯିଏ ଗଲା, ତମେ ଯଦି ନିଜେ ଯାଇ ପହଞ୍ଚିବ, ବାବାକୁ କହିବ ତମ କଥା, ସେତିକିବେଳେ ଗୋଟେ ସୁନ୍ଦର ଟୋକି ଆସିବ, ତମକୁ ଛାଡ଼ି ବାବା ଠକିବାକୁ ପଳେଇବ। ବାବା ଅନ୍ଧାରୀ ଘର ଘର ଭିତରେ ହୋମ କରେ, ଯଜ୍ଞ ବି କରେ, ଝିଅମାନଙ୍କୁ ବସେଇ ଅନ୍ଧାରୀ ଘରେ ଯଜ୍ଞ ଫଜ୍ଞ କରେ, ଜଳ ଆହୁତି। କେମିତି ଜାଣିଲେ ପୁଣି ଗୋଟେ ବାବା ବାହାରିଲେ? ଖବର ଆସି ପହଞ୍ଚିଲା ବଜ୍ରକିଳା ପାଖରେ ତ ସବୁବେଳେ ବାବାଙ୍କ ଖବର ପହଞ୍ଚେ ନା। ତେଣୁ ସାରଥୀ ହତ୍ୟା, ସାରଥୀ ହତ୍ୟା ପରେ ପରେ ଯେଉଁଠି ବାବା ଉତ୍ପାତ ହେଉଛନ୍ତି ସେଠି ଲୋକ ଖବର ବଜ୍ରକିଳାକୁ ଦେଉଛନ୍ତି, ତେଣୁ ପହଞ୍ଚିଲା। ତେଣୁ ବାବା ହେଇକିରି ବ୍ୟବସାୟ କରିବା ଗୋଟେ ସୁବିଧା ଉପାୟ। ବାବା ହେଲେ ଆଉ ଖଟଣି ପଡ଼ିବ ନାହିଁ, ବିନା ଖଟଣିରେ ମାଲଟା ଜୋରଦାର ଆସିବ, ବିନା କାର୍ଯ୍ୟକ୍ରମରେ ଭଲ ଭଲ ସୁନ୍ଦରୀ ମାଇକିଣା ଟୋକଳି ମିଳିଯିବେ ତାଙ୍କ ସହିତ ରାସଲୀଳା କରିବା ଲାଗି। ଏ ପଇସା ଇନକମ୍ କରିବା ଗୋଟେ ମାଧ୍ୟମ ସାଜିଛି ବାବା ହବା। ବାବା ହେବା ଖାଲି ପଇସା ଇନକମ୍ ନୁହଁ, ନାରୀ ଇନକମ୍ ବି ତା ଦେହରେ ରହିଯାଉଛି ନା। ଦେହ ସୁଖଟା ବେଶୀ ବାବାମାନଙ୍କର, ବାବାମାନଙ୍କର ଗଲୁ ଏତେ ଯେ ତ ଭରସା କରିପାରିବନି। ଡେଲି 2ଟା 5ଟା ହେଲେ ବି ସିଏ ଗଲୁ ମାରନ୍ତି। ତେଣୁ ଏ ଭଣ୍ଡ ତାନେଶ୍ୱରୀ ପୀଠରେ ଆଦିତ୍ୟ ନିଜକୁ କହୁଛି ମୁଁ ଯେ ମୁଁ ହେଉଛି ବାବା ଓଡ଼ିଶାର ଗୋଟେ 1 ନମ୍ବର ବାବା, ଯିଏ ପାଣିରେ ଆହୁତି ଦିଏ। କାରଣ ଅଲୌକିକ ଶକ୍ତିରେ ପାଣିରେ ଆହୁତି ଦଉଥିବେ ସିଏ, ଆଉ ମିଛ କଣ କହୁଛି? ଆରେ ପେଟ୍ରୋଲ ଟିକେ ପକେଇ ନିଆଁ ଲଗେଇଦେଲା, ନିଆଁରେ ଧୁର ଧୁର ହେଇକି ଜଳୁଥିବ, ତା ଦେହରେ ଯେତେ ପାଣି ପକେଇଲେ ସେ କ'ଣ ସହଜରେ ଲିଭିବ? ତେଣୁ ବାଲି ପକେଇଲେ ପେଟ୍ରୋଲ ଲିଭିବ, ପାଣି ପକେଇଲେ ସେ ଦେଖେଇଦେଲା, ଶୋ କରିଦେଉଛି, ପେଟ୍ରୋଲ ତଳେ ଲଗେଇ ଦେଇ ନିଆଁ ଲଗେଇ ଦେଉଛି, ଲଗେଇ ଦେଇକି ତା ଦେହରେ ପାଣି ଢାଳୁଛି, କହୁଛି ଦେଖ ଲିଭୁନି। ବାବା ହେବାକୁ ହେଲେ ପ୍ରଥମେ ମାନେ ବିଜ୍ଞାନ ବିଷୟ ଜାଣିବା ଦରକାର। ବାବା ମାନେ ଜଡ଼ିବୁଟି ଟିକେ ଜାଣିଥିବା ଦରକାର ହେଲା, ଆଉ ତନ୍ତ୍ର ନୁହଁ ତ ତନ୍ତ୍ର ମନ୍ତ୍ର ଟିକେ ଶୁଆ ଶୁଆ କରିପାରୁଥିବେ, ହାତ ଛପେଇ ଟିକେ ଦେଖେଇ ପାରୁଥିବେ, ତାହେଲେ ତମେ ଜାଣିବ ବଡ଼ ବାବା ହେଇଯିବ। ଆପଣ ଯିବେ ବାବାଙ୍କ ପାଖକୁ ଯିବେ ନା ନାଇଁ? ପକ୍କା ବାବାଙ୍କ ପାଖକୁ ମୁଁ ଯିବିନି, ସମସ୍ତଙ୍କୁ ଧରିକି ଯିବି, ତା ତାନେଶ୍ୱରୀ ପୀଠରେ ପଶିବା, ସେ କେମିତି ଜଳ ଆହୁତି ଦେଉଛି କି ବାଳ ଆହୁତି ଦେଉଛି ଦେଖିକି ଆସିବା। ହାତ ଦେଖେଇବେ ତାକୁ? ସବୁ ଦେଖେଇବା। ଆମେ ଯିବା ଜଳ ଆହୁତିଟାକୁ ଦେଖିବା ଲାଗି, କେମିତି ସେ ଜଳ ଆହୁତି ଦେଉଛି, ସେ ଜଳ ଆହୁତିଟାକୁ ଦେଖିକି ଆସିବା। ଯେତେ ବାବା ଧରା ପଡ଼ିଲେଣି ସବୁ ସରକାର ଜମି ହଡ଼ପ କରିକି। ଆରେ ସେଇଟା ସୁବିଧା ଉପାୟ ନା, ସରକାର ଜମିଟା ମାଡ଼ି ବସିଲେ ତା ଦେହରେ ବାବା ହେଇକି ମଠ କରିଦେଲେ କାମ ସରିଲା। ଆଉ ନହେଲେ ଭୁବନେଶ୍ୱର କଟକରେ ତ ଏଠି ସବୁ ସ୍କୋୟାର ଫୁଟ ଜମି, ଏ ବାବା କିଣିବେ କେଉଁଠୁ, କରିବେ କେଉଁଠି? ତେଣୁ ସରକାରୀ ଜମିଟା ହେଉଛି ସବୁଠୁ ସୁବିଧା ଉପାୟ। ତୁମେ ଯଦି ବାବାଜୀ ହେବାକୁ ଚାହୁଁଛ, ଖଣ୍ଡଗିରି ତଳେ ଗୋଟେ ମାଡ଼ି ବସୁନ ଜାଗା ହେଇଯିବ ବାବା। ଇଏ ତ ଦାଢ଼ି ଫାଡ଼ି ରଖିଛି, ହେଇଯାଉ ବାବା, କିଏ ମନା କଲା?